হ্যালো এভ্রি ওয়ান আজের ক্লাসে আমি পড়া সন্ধি বিষয় সন্ধি বিষয় আপনার মানে সমস্ত জাঁথি এ কিন্তু আজ এ বিষয় কিছু ডিটেলস এবং ডিপলি আমি পড়া দেখুন ফস্ট আমার মেইন ফোকস কত্যেক টপিক কোয়েশ্চিন কেমি আসুছে তাহা দেখা এই টপিক্রু দুই প্রকার কোয়েশ্চিন আসিপারে কোণ ଆଇଦର୍ ଆପଣଙ୍କୁ ଦେଇଥିବ ହିମ ପ୍ଲସ୍ ଆଳୟ ସନ୍ଧିକର ଏବଂ ଚାରୋଟି ଅପସନ୍ ମଧ୍ୟରୁ ଗୋଟିଏ ଅପସନ୍କୁ ଚୁଜ୍ କରିବାକୁ କହିଥିବ ହିମ ପ୍ଲସ୍ ଆଳୟ ଯେହେତୁ ଆମେ ବର୍ତ୍ତମାନ ପଢ଼ିନେ ମୁଁ ଆନ୍ସର ଏଠି ଆପଣଙ୍କୁ କହିଦେବି ଆନ୍ସର କ'ଣ ହୋଇଯିବ ଅପସନ୍ ୱାନ୍ ହିମାଳୟ ଠିକ୍ ଅଛି ଏହିପରି ଭାବରେ ଦେବ କୋଶ୍ଚିନ୍ ବା ଆପଣଙ୍କୁ ଦେବ ସନ୍ଧି ସନ୍ଧିଟି ଦେବ ସନ୍ଧି ପଦଟି ଦେବ ଏବଂ କହିବ ସନ୍ଧି ବିଚ୍ଛେଦ କର ପ୍ରଥମେ କ'ଣ ଦେଇଥିଲା ଦେଖନ୍ତୁ ପ୍ରଥମେ ସନ୍ଧି ବିଚ୍ଛେଦ କରିଦେଇଥିଲା ଏବଂ ସନ୍ଧି ପଦଟି ଲେଖିବାକୁ କୁହାଯାଇଥିଲା କିନ୍ତୁ ଅନ୍ୟପ୍ରକାରର କ୍ୱଶ୍ଚନ କ'ଣ ହୋଇପାରିବ ସନ୍ଧି ପଦଟି ଦେଇଦେବ ସନ୍ଧି ବିଚ୍ଛେଦ କରିବାକୁ କହିବ ଠିକ୍ ଅଛି ହିମାଳୟ ସନ୍ଧି ବିଚ୍ଛେଦ କର ତେବେ ଏଠାରେ ଆନ୍ସର କ'ଣ ହୋଇଯିବ ହିମ ଯୁକ୍ତ ଆଳୟ ହିମାଳୟ ଅପସନ୍ ଥ୍ରୀ ପ୍ରଶ୍ନ ଉଠୁଛି ଦେଖନ୍ତୁ ଯେତେବେଳେ ଏମିତି ଆପଣଙ୍କୁ ଯେତେବେଳେ ମଧ୍ୟ ଆପଣଙ୍କୁ ଏମିତି ସନ୍ଧି କରିବାକୁ ଦେବ ସନ୍ଧି ବିଚ୍ଛେଦ କରିଦେଇଥିବ ସନ୍ଧି କରିବାକୁ ଦେବ ଏହି ସମୟରେ ଆପଣଙ୍କୁ ଚୁଜ୍ କରିବା ଟିକେ ସହଜ ରହିବ କମ୍ପାରିଟିଭଲି ଟିକିଏ ସହଜ ରହିବ କେମିତି ଏଠି ଦେଖନ୍ତୁ ହିମ ଅଛି ହରେ ସାନ ଇ ମାନେ ହର୍ଷଇ ଅଛି ତେଣୁ ଆପଣ ଦେଖିବେ ଯେ ଆନ୍ସରରେ କେଉଁଠି ହର୍ଷଇ ଥିବ ତ ଅପସନ୍ ଥ୍ରୀ ଆଣ୍ଡ ଅପସନ୍ ଫୋର୍ ଆପଣଙ୍କ ପାଇଁ ସେମିତିରେ ବି କଟିଯାଉଛି ଦ୍ୱିତୀୟ ଦ୍ୱିତୀୟ ପଦରେ ଆଳୟ ଅଛି ମାନେ ଆକାର ରହିଛି ଯାହାକି ଅପସନ୍ ଟୁରେ ନାହିଁ କିନ୍ତୁ ଅପସନ୍ ୱାନରେ ଅଛି ତେଣୁ ଅପସନ୍ ୱାନ୍ ଆନ୍ସର ହେବ ବୋଲି ଆପଣ ସହଜରେ ଜାଣିପାରିବେ କିନ୍ତୁ ଯେତେବେଳେ ଆମର କ୍ୱଶ୍ଚିନ୍ ଏହିପରି ନ ଦେଇ ସନ୍ଧି ବିଚ୍ଛେଦ କରିବାକୁ ଦେଇଥିବ ସେହି ସମୟରେ ଅପସନ୍ ଥ୍ରୀ ଛଡ଼ା ଅନ୍ୟଗୁଡ଼ିକ ମଧ୍ୟ ଆମକୁ ଠିକ୍ ଭଳି ହିଁ ଲାଗିବ ଯେପରିକି ହିମଯୁକ୍ତ ଆଳୟ ନ ହୋଇ ହିମା ଯୁକ୍ତ ଅଳୟ ଏହିପରି କାହିଁକି ନହେବ ଏହିପରି ଆପଣଙ୍କୁ ଲାଗିବ ହିଯୁକ୍ତ ମଳୟ ହୁଏତ ଏହା ଆପଣଙ୍କୁ ନ ଲାଗିପାରେ କାହିଁକି ନା ଆକାର ଅଛି ହିମଯୁକ୍ତ ଅଳୟ ଅପସନ୍ ଫୋର୍ରେ ମଧ୍ୟ ଆକାର ଅଛି କିନ୍ତୁ କନଫ୍ୟୁଜନ୍ କେଉଁଥିରେ ଲାଗିବ ଅପସନ୍ ଥ୍ରୀ ହିମଯୁକ୍ତ ଆଳୟ ଅପସନ୍ ୱାନ୍ ହିମା ଯୁକ୍ତ ଅଳୟ ଏ ଦୁଇଟି ମଧ୍ୟରେ କନଫ୍ୟୁଜନ୍ ଲାଗିବ ତେଣୁ ଆମେ ଏହାର ସବୁ ଡିଟେଲ୍ସ ଆଜିର ପଢ଼ିବା

ପ୍ରଥମ ବର୍ଣ୍ଣ ବା ଏହାକୁ ଆରମ୍ଭ ବର୍ଣ୍ଣ ବୋଲି କୁହାଯାଏ ଯେହେତୁ ଆଠୁ ଆରମ୍ଭ ହୋଇଛି ଆଳୟ ତେଣୁ ଆଠ ହେଉଛି ପ୍ରଥମ ଦ୍ୱିତୀୟ ବର୍ଣ୍ଣ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ବା ଦ୍ୱିତୀୟ ପଦର ଆରମ୍ଭ ବର୍ଣ୍ଣ ବୋଲି ମଧ୍ୟ ଆମେ ଏହାକୁ କହିବା ପ୍ରଥମ ପଦର ଶେଷ ବର୍ଣ୍ଣ ସରି ପ୍ରଥମ ପଦର ଶେଷ ବର୍ଣ୍ଣ ବା ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ବା ଆରମ୍ଭ ବର୍ଣ୍ଣ ଏହି ଦୁଇଟାକୁ ମିଶାଯାଇ କ'ଣ କରାଯାଇଛି ମା ଠିକ୍ ଅଛି ଏହି ଦୁଇଟିକୁ ମିଶାଯାଇଛି ଏବଂ ପୂର୍ବରୁ ଏବଂ ପରେ ଯାହା ଅଛି ତାକୁ ସମାନ ରଖାଯାଇଛି ଏହାକୁ ଆମେ ସନ୍ଧି ବୋଲି କହିବା ଦୁଇଟି ପଦ ଦେଇଥିବ ସେହି ଦୁଇଟି ପଦର ପ୍ରଥମ ପଦର ଶେଷ ବର୍ଣ୍ଣ ଏବଂ ଦ୍ୱିତୀୟ ପଦର ଆରମ୍ଭ ବର୍ଣ୍ଣ ବା ପ୍ରଥମ ବର୍ଣ୍ଣର ମିଳନ ଘଟିବ ଏହାକୁ ଆମେ ସନ୍ଧି ବୋଲି କହିବା ଏହା ହେଉଛି ତାର ଡେଫିନେସନ୍ ନେକ୍ସଟ ଦେଖିବା କ'ଣ ଏକ୍ଜାମ୍ପଲ ହିମଯୁକ୍ତ ଆଳୟ ହିମାଳୟ ହିତଯୁକ୍ତ ଉପଦେଶ ଏଠାରେ ଦେଖନ୍ତୁ ହିତଯୁକ୍ତ ଉପଦେଶରେ କ'ଣ ହେଇଛି ନା ତ ହେଉଛି ପ୍ରଥମ ପଦର ଶେଷ ବର୍ଣ୍ଣ ଏବଂ ଉ ହେଉଛି ଦ୍ୱିତୀୟ ପଦର ଆରମ୍ଭ ବର୍ଣ୍ଣ ବା ପ୍ରଥମ ବର୍ଣ୍ଣ ଏହି ତ ଏବଂ ଉ ମିଶି କ'ଣ ହୋଇଛି ସନ୍ଧିଟି ତ ହୋଇଛି ତ ମୁଁ ଆପଣଙ୍କୁ ଯେତେବେଳେ ପି ଡ଼ିଏଫ୍ ଦେବି ଏହିସବୁ ରୁଲ ଗୁଡ଼ିକ ଲେଖିଦେବି ଦେଖନ୍ତୁ ତ ଆମେ ଆଗକୁ ପଢ଼ିବା ଏଠି ଖାଲି ଏତିକି ମନେ ରଖନ୍ତୁ ତ ଉଚ୍ଚାରଣ ସମୟ ଯେତେବେଳେ ଆପଣ ତ ବୋଲି ଉଚ୍ଚାରଣ କରୁଛନ୍ତି ଯେତେବେଳେ ଆପଣ ତ ବୋଲି ଉଚ୍ଚାରଣ କରୁଛନ୍ତି ତ ତ ଏହିପରି ଭାବରେ କହିଲେ ଆପଣଙ୍କୁ ଶେଷରେ ଅ ଶୁଣାଯାଉଛି ଠିକ୍ ଅଛି ଅ ହେଉଛି ଏକ ସ୍ୱର ବର୍ଣ୍ଣ ଏବଂ ଉ ମଧ୍ୟ ଏକ ସ୍ୱରବର୍ଣ୍ଣ ତେବେ ଏଠାରେ তো উ মিশি তো হয়েছি সত কিন্তু তরে থাক অ এবং ও হয়েছে কঠার এই ওর চিহ্ন বর্ণ দিয়ে যাই তরে। ওকার চিহ্ন দিয়ে যাই ঠিক সেইপরি বিদ্যা যুক্ত অভিমান বিদ্যা প্রথম পদর শেষ অক্ষর শেষ বর্ণ এবং ଦ୍ୱିତୀୟ ପଦର ପ୍ରଥମ ଅକ୍ଷର ପ୍ରଥମ ବର୍ଣ୍ଣ ଏହି ଦୁଇଟିର ମିଶ୍ରଣରେ କ'ଣ ହୋଇଛି ମିଳନରେ ବିଦ୍ୟା ଏଠାରେ କ'ଣ ହୋଇଛି ଦେଖନ୍ତୁ ପ୍ରଥମ ପଦରେ ଆକାର ଅଲରେଡ଼ି ଅଛି ମାନେ ବିଦ୍ୟା ୟ ଏବଂ ଆ ଏବଂ ଦ୍ୱିତୀୟ ପଦର ଆରମ୍ଭରେ ଅଛି ତେଣୁ ଏଠାରେ ଆ ଆଉ ଅ ମିଶି ଆ ହିଁ ରହିଛି ବିଦ୍ୟା ବିମାନ ଏହିସବୁ ସୂତ୍ର ଗୁଡ଼ିକ ମୁଁ ଆପଣଙ୍କୁ କହିବି କିନ୍ତୁ ତା ପୂର୍ବରୁ ଆଗକୁ ବଢ଼ିବା ଦେଖନ୍ତୁ ଯେତେବେଳେ ସେଇଟା କହିବାର ଆସିବ ମୁଁ ଆପଣଙ୍କୁ କହିବି ସନ୍ଧି ତିନି ପ୍ରକାରର ସ୍ୱର ସନ୍ଧି ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି ଏହିପରି ଭାବରେ ଦେଖନ୍ତୁ ସ୍ୱର ସନ୍ଧି କ'ଣ ବ୍ୟଞ୍ଜନ ସନ୍ଧି କ'ଣ ବିସର୍ଗସନ୍ଧି କ'ଣ ଏହା ଆମେ ଡିଟେଲସ୍ଲି ପଢ଼ିବା କିନ୍ତୁ ପଢ଼ିବା ପୂର୍ବରୁ ଏହି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପଢ଼ିଲେ ପ୍ରଥମ ପଦର ଶେଷ ବର୍ଣ୍ଣ ଏବଂ ଦ୍ୱିତୀୟ ପଦର ଆରମ୍ଭ ବର୍ଣ୍ଣର ମିଳନ ଘଟୁଛି ଏବଂ ଗୋଟିଏ ନୂଆ କିଛି ଆକାର ହର୍ଷ କାର୍ ଲାଗିଥିବା ନୂଆ କାର ଲାଗିଥିବା ନୂଆ ମାତ୍ରା ଲାଗିଥିବାର ପଦଟି ସୃଷ୍ଟି ହେଉଛି କିନ୍ତୁ ତାହା କିପରି ହେଉଛି ତାହା ଜାଣିବା ପାଇଁ ଆମକୁ এই টপিকটু এই টপিক্রু টিক পছক যা পড়ব এবং কিছু অলগা টপিক বিষয়ে পড়া পড়ব যা আপন মানে জাঁথি কিন্তু বেড়ে বেড়ে কণ হচ্ছে জিনিস কিছু টপিক আমার সামনে হি থাকে বট যেপর্যন্ত আমি ফোকস নক সেই টপিক মাইন্ড কু আসে নি আমার নজরক আসে নি তে টপিক পড়ে বা আমি সেই টপিক বিষয় ডিসকসন করা দেখুন ଆମେ ପଢ଼ିବା ଭାବନ୍ତୁରି ମୁଁ ଟପିକ୍ରୁ ବାହାରକୁ ଯାଉଛି ଏହି ତିନି ପ୍ରକାରର ସନ୍ଧିକୁ ବର୍ତ୍ତମାନ ତ ଆମେ କେବଳ ସନ୍ଧି ପଢ଼ିଲେ ନା ସନ୍ଧି ପଢ଼ିଲେ ସନ୍ଧିର ଡେଫିନେସନ୍ ଦେଖିଲେ ଏବଂ ସନ୍ଧିର ଉଦାହରଣ କଲେ ଏହି ଉଦାହରଣରେ ଆମେ କ'ଣ କଲେ ପ୍ରଥମ ପଦର ଶେଷ ବର୍ଣ୍ଣ ଏବଂ ଦ୍ୱିତୀୟ ପଦର ଆରମ୍ଭ ବର୍ଣ୍ଣର ମିଳନ ଘଟାଇଲେ ଏହି ମିଳନ ଘଟିଲା ପରେ ସନ୍ଧିଟି ବା ସନ୍ଧି ପଦଟି ସୃଷ୍ଟି ହେଲା ସନ୍ଧି କେତେ ପ୍ରକାରର ଜାଣିଲେ ତିନି ପ୍ରକାରର এই তিনি প্রকার সন্ধি পড়াপা এবং এই যে মিলন ঘটেলা কিপর ঘটে তাহা কিপর হুয়ে জাঁয়া আপু কিছু ডিফরে টপিকটা পড়া পড়ব টপিক দেখুন ওড়িয়া ভাষার যে বর্ণমা আছে দুই তাগরে বিভক্ত করা যাই গোটি হচ্ছে স্বর বর্ণ এবং অন্যটি হচ্ছে ব্যঞ্জন বর্ণ যে কি স্বর বর্ণ এগারোটি অঞ্জন বর্ণ অনচাশিটি দুইটি সাধারণ কথা কাৰণ এয়া আমাৰ ওড়ীয়া বৰ্ণমা বিষয়ে অঁ তুমু আপোন এই দুইটি মনে ৰখন্ত কওঁ নে কি এই দুইটি স্বৰ বৰ্ণ কেতোটি ব্যঞ্জন বৰ্ণ কেতোটি বৰ্ণমা বিষয়ে আমাৰ টপিকৰে আচিব এগামে কিন্তু ওড়িয়া হিচাপে ওড়িশা বাচী হিচাপে আমাক মনেৰখিব নিহাতি দৰকাৰ ସାଧାରଣ କଥା ଯେ ଆମର ବର୍ଣ୍ଣମାଳାରେ ଦୁଇ ପ୍ରକାରର ବର୍ଣ୍ଣ ରହିଛି ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଏଥିମଧ୍ୟରୁ ଏଗାରଟି ହେଉଛି ସ୍ୱରବର୍ଣ୍ଣ ଏବଂ ଅଣଚାଳିଶଟି ହେଉଛି ବ୍ୟଞ୍ଜନ ବର୍ଣ୍ଣ ଆଗକୁ ଯାହା ପଢ଼ିବା ୟାକୁ ନେଇ ପଢ଼ିବା ଯଦି କିଛି ଲୟ ହେଉନି କ'ଣ କ'ଣ ତଥାପି ବି ଆମକୁ ଚିନ୍ତା କରିବାର ନାହିଁ ଦେଖନ୍ତୁ ଅ ଆ ଇ ଇ ଇ ଇ ଅର୍ଥାତ୍ ଅ ଆ ହର୍ଷଇ ଦୀର୍ଘଇ ହର୍ଷଉ ଦୀର୍ଘ ରୁ ଏ ଐ ଓ କାଉଣ୍ଟ କରନ୍ତୁ କେତୋଟି ହେଉଛି ଏତିକ ହିଁ ହେଉଛି ଆମର ଏଗାରଟି ଏଥିରୁ ଜାଣିବେ ସ୍ୱର ବର୍ଣ୍ଣ ଆମର କ'ଣ ରହିଛି ଅ ଠାରୁ ଓ ପର୍ଯ୍ୟନ୍ତ ଏଗାରଟି ବର୍ଣ୍ଣ ଆମର ସ୍ୱରବର୍ଣ୍ଣ ଏହାକୁ ଛାଡ଼ିଦେଲେ ଯାହା ରହିଛି କ ଠାରୁ ହ କ୍ଷ ଦେନ୍ ବର୍ତ୍ତମାନର ବର୍ଣ୍ଣମାଳୀ ବର୍ତ୍ତମାନ ଚାରିଟା ଛାଡ଼ି ଅନୁସାରେ ତ ହ ଏସବୁ ଉପରକୁ ମାନେ ଚେଞ୍ଜ ହେଇଗଲାଣି ଲ ପାଖକୁ ଲ ଆସିଲାଣି ହଂଶୁମାର ବିସର୍ଗ ଚନ୍ଦ୍ରବିନ୍ଦୁ ଏସବୁକୁ ମିଶାଇ କେତୋଟି ହେଉଛି ଆମର ଅଣଚାଳିଶଟି ବ୍ୟଞ୍ଜନ ବର୍ଣ୍ଣ ଠିକ୍ ଅଛି ଏତିକ ହେଉଛି ଆମର ଅଣଚାଳିଶଟି ବ୍ୟଞ୍ଜନ ବର୍ଣ୍ଣ ଏବଂ ପୂର୍ବତିକ ହେଉଛି ସ୍ୱର ବର୍ଣ୍ଣ ତେବେ ସ୍ୱର ବର୍ଣ୍ଣର ଲିଖନ ପାଇଁ ବା ଗଠନ ପାଇଁ ଅନ୍ୟ କେଉଁ ମଧ୍ୟ ବ୍ୟଞ୍ଜନ ବର୍ଣ୍ଣର ଆବଶ୍ୟକତା ରହିନି ଏହା ଆମେ ଜାଣିଛି କିନ୍ତୁ ବ୍ୟଞ୍ଜନ ବର୍ଣ୍ଣର ଗଠନ ପାଇଁ ଆମକୁ ସ୍ୱର ବର୍ଣ୍ଣର ସାହାଯ୍ୟ ନେବାକୁ ପଡ଼ିଥାଏ ଏହା ଆପଣମାନେ ଜାଣିଛନ୍ତି ଭାବୁଥିବେ ମ୍ୟାଡ଼ାମ କାହିଁକି ବୁଝାଉଛନ୍ତି କେବଳ ସନ୍ଧିର କିଛିଟା মিস্টেক যা হয়ে যায় পিলা মানারা তাহা কিপর আপন মান দ্বারা ন হো তা বুঝাই আপন মানে জাঁথা পাঠক আপনার নজর কু আছি মুখ জান কেবল আপনার নজর মানে আপনার আখি সামনা আনুছি দেখুন চাটশাড়ি বই নিশ্চিত আপনার আপনার মানে পড়িথি বা যে টিচর অনেক মানুষ পড়েও টিউশনস দেটশাড়ি বহির নিশ্চয় দেখি ক যুক্ত অ ইজ ইকল টু ক আমি যে পিলা মানুষ কেবল ক বলে লেখি দেছু কণ করে দেছু কেবল এইপর ক খ শিখাব প্রকৃত তাহার গঠন যদি আপনার পাখে চারটে চাটি বহ অছে আপনার নিশ্চয় তাহা হয়ে থাকে এইপরি ভাবে ক প্লস অ ইজ ক এইপর ভাব চারটাই দিয়েছি এবং এইপরি ভাব আমি পিলা মানুষ পড়বে আমি এ কে আমি লিখু দেখতে বেলা আমি ক বলে কু এই ক অক্ষর মূল রূপ হলন্ত ক সহিত অর মি ঘটে যাই সি ক হয়েছে বুঝিপার্লে ঠিক ঠিক সেইপরি খ সহিত অ মিলন ঘটি যে খুক্ত অ ইজ ইকাল টু ঠিক সেইপরি গ যুক্ত অ গ ঘ যুক্ত অ ঘ ঠিক সেইপরি কম হব ক যুক্ত আ ইজ ইকাল টু কা তেম এটার প্রত্যেকর আ মানে কাত্রার গোটি গোটি লিখি লিখিদি କ ଯୁକ୍ତ ଅହୁନି ମୁଁ ପ କହୁଛି ପ ମାନେ ହଳନ୍ତ ଲାଗିକି ପ ଯୁକ୍ତ ଆ ଇଜ୍ ଇକ୍ୱାଲ୍ ଟୁ ପା ଏଠାରେ ଦେଖନ୍ତୁ କ ପ ଏସବୁ କ'ଣ ଏସବୁ ହେଉଛନ୍ତି ଗୋଟିଏ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସ୍ୱର ବର୍ଣ୍ଣ ନୁହଁ କିନ୍ତୁ ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ଅ ଆ ଯାହାକି ଏଠାରେ ଅଛି ଏହିସବୁର ମିଳନ ଘଟିବା ପରେ ହିଁ ବ୍ୟଞ୍ଜନ ବର୍ଣ୍ଣଟି ସୃଷ୍ଟି ହୋଇଛି ବା ଗଠନ ହୋଇଛି ତେଣୁ ଆମେ ପଢ଼ିଲେ ଯେ ସ୍ୱର ବର୍ଣ୍ଣ ଲେଖିବା ପାଇଁ ପଢ଼ିବା ପାଇଁ ବ୍ୟଞ୍ଜନ ବର୍ଣ୍ଣର ଆବଶ୍ୟକତା ନଥାଏ କିନ୍ତୁ ବ୍ୟଞ୍ଜନ ବର୍ଣ୍ଣ ଲେଖିବା ପାଇଁ ସ୍ୱର ବର୍ଣ୍ଣର ଆବଶ୍ୟକତା ରହିଛି ଠିକ୍ ସେହିପରି ଟରେ ଦେଖନ୍ତୁ ସାନ ଇ ଦିଆଯାଇଛି ତେଣୁ ଟି ଅଛି ମାନେ ଟରେ ହର୍ଷ ଇ ଅଛି କିନ୍ତୁ ମରେ ବଡ଼ ଇ ଦିଆଯାଇଛି ତେଣୁ ଏଠାରେ କ'ଣ ଲାଗିଛି ଦୀର୍ଘ ଇଟି ଲାଗିଛି ଠିକ୍ ସେହିପରି ସ ରେ ସାନ ଉ ଲାଗିଛି ତେଣୁ ଏଠାରେ ହର୍ଷ ଉ ଏବଂ ଲାଷ୍ଟଲି ଶରେ ବଡ଼ ଉ ଲାଗିଥିବାରୁ ଏଠାରେ ସୁ ହୋଇଛି ଦୀର୍ଘ ଠିକ୍ ସେହିପରି ଠିକ୍ ସେହିପରି ପରେ ଯଦି ଆମେ ଏ ଲେଖିବା ତାହେଲେ କ'ଣ ହେବ ପେ ଯଦି ପରେ ଅଇ ଲେଖିବା ତାହେଲେ କ'ଣ ହେବ ପଇ পই হল কিপর ভাবে নখা যায় এইপর ভাবে লেখা যায় ঠিক সেইপর ভাবে পদি আমি লিখবা তাহলে পৌ এবং প ও যদি আমি লেখা তাহলে ঠিক আছে এইপরি ভাবে গোটে ଅକ୍ଷରର ଗଠନ ହୋଇଛି ଗୋଟିଏ ଗୋଟିଏ ବର୍ଣ୍ଣମାଳରେ ଥିବା ପ୍ରତ୍ୟେକ ବ୍ୟଞ୍ଜନ ବର୍ଣ୍ଣର ଗଠନ ହୋଇଛି ଏହା ପଢ଼ାଇବାର କାରଣ କ'ଣ ଯେତେବେଳେ ମଧ୍ୟ ଆମେ କୌଣସି ସନ୍ଧି ବିଷୟରେ ଦେଖିବା ଏବଂ ତାହାର ପ୍ରଥମ ବର୍ଣ୍ଣ ଏବଂ ପ୍ରଥମ ପଦର ଶେଷ ବର୍ଣ୍ଣ ଏବଂ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣର ମିଳନ ଘଟାଇବା ଏହା ଆମକୁ କାମରେ ଆସିବ ଠିକ୍ ଅଛି ଯେପରିକି ଏଠାରେ ମ ଲେଖାଯାଇଛି ମର ଅର୍ଥ ଯେତେବେଳେ ଆମେ ସ୍ୱର ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ସ୍ୱର ସନ୍ଧି ବ୍ୟଞ୍ଜନ ସନ୍ଧି ପଢ଼ିବା ସେତେବେଳେ ଆମେ ଦେଖିବା ଯେ ଏହାର ଡିଫରେନ୍ସ କ'ଣ ଦେଖନ୍ତୁ ମ ଲେଖାଯାଇଛି ମାନେ ପ୍ରକୃତରେ ଏ ମଟି କିପରି ଭାବରେ ଗଠନ ହୋଇଛି ମ ଯୁକ୍ତ ଅରେ ଗଠନ ହୋଇଛି ତେଣୁ ଏହି ଦୃଷ୍ଟିକୋଣରୁ ପ୍ରଥମ ପଦର ଶେଷ ବର୍ଣ୍ଣରେ କେଉଁ ବର୍ଣ୍ଣର ଶେଷ ବର୍ଣ୍ଣରେ କ'ଣ ରହୁଛି ଦେଖନ୍ତୁ ଶେଷରେ କ'ଣ ରହୁଛି ମ ମ ଶେଷରେ ରହୁନି ଶେଷରେ ଅ ରହୁଛି ଏହି ଶେଷରେ ଯାହା ରହୁଛି ତାହା ଜାଣିବା ପାଇଁ ଆମେ ବର୍ତ୍ତମାନ ଏତିକ ଯାହା ବି ପଢ଼ିଲେ ଆବଶ୍ୟକ ଥିଲା ତେଣୁ ଏଠାରେ ଶେଷରେ କ'ଣ ରହିଲା ଅ ରହିଲା ଏବଂ ପ୍ଲସ୍ ଦ୍ୱିତୀୟ ବର୍ ପଦର ଆରମ୍ଭରେ କିଏ ଅଛି ସ୍ୱର ବର୍ଣ୍ଣ ଅଛି ଆ ଏହି ଅ ଏବଂ ଆର ମିଳନରେ କ'ଣ ସୃଷ୍ଟି ହୁଏ ଆ ସୃଷ୍ଟି ହୁଏ ଏବଂ ଏହା କେତେବେଳେ ଲାଗେ ଦ୍ୱିତୀୟ ପଦର ଆରମ୍ଭ ପଦରେ ଲାଗେ ତେଣୁ ଏଠାରେ ହିମ ତେଣୁ ଏଠାରେ ହିମ ଥିଲେ ମଧ୍ୟ ଉତ୍ତର ସନ୍ଧିରେ କ'ଣ ଅଛି ମା ଦିଆଯାଇଛି ଏହି ଅ ସହିତ ଏହି ଆ ମିଶି ପ୍ରଥମ ବର୍ଣ୍ଣ ଅ ସହିତ ଦ୍ୱିତୀୟ ପଦର ଆରମ୍ଭ ବର୍ଣ୍ଣ ଆ ମିଶି ଆ ତିଆରି ହୋଇଛି ବର୍ତ୍ତମାନ ଆମେ ପଢ଼ିବାରେ ଅସୁବିଧା ହେବନି ଏହି ସ୍ୱର ସନ୍ଧି ବ୍ୟଞ୍ଜନ ସନ୍ଧି ଆଉ ବିସର୍ଗ ସନ୍ଧିକୁ ଏକ୍ଜାମ୍ପଲ ଥ୍ରୋରେ ଆମେ ପଢ଼ିବାକୁ ଚେଷ୍ଟା କରିବା ପ୍ରଥମ ପଢ଼ିବା ଆମେ ସ୍ୱର ସନ୍ଧି କ'ଣ ପ୍ରଥମ ଏକ୍ଜାମ୍ପଲ ଦେଖନ୍ତୁ କମ୍ବଳଯୁକ୍ତ ଆସନ ଠିକ୍ ଅଛି ଏଠି ଲେଖାଯାଇଛି ଆପଣ ଭାବି ଦିଅନ୍ତୁ ଏଠି ଲେଖାଯାଇ ନାହିଁ ଅର୍ଥାତ୍ କ'ଣ ଆମକୁ କେବଳ ସନ୍ଧି ବିଚ୍ଛେଦ କରାଯାଇଛି ସନ୍ଧିଟି ଲେଖିବାକୁ କୁହାଯାଇଛି ଆମେ କିପରି ଲେଖିବା ଦେଖନ୍ତୁ ଫୋକସ୍ ଆମର କ'ଣ ରହିବାକୁ ପଡ଼ିବ ଯେତେବେଳେ ଏମିତି ଦିଆଯାଇଥିବ କମ୍ବଳ ଯୁକ୍ତ ଆସନ ଦିଆଯାଇଛି ସନ୍ଧି ପଦଟି ବାହାର କରିବାକୁ ପରୀକ୍ଷାରେ କହିଛି ତେବେ ଆମେ ଦେଖିବା ପ୍ରଥମେ ପ୍ରଥମ ପଦର ଶେଷ ବର୍ଣ୍ଣ କ'ଣ ଅଛି ତ ଶେଷ ବର୍ଣ୍ଣ କ'ଣ ଦେଇଛି ଦେଇଛି ଅର୍ଥାତ୍ କିପରି ଗଠିତ ହୋଇଛି ଲ ଯୁକ୍ତ ଅ ଠିକ୍ ଅଛି ଏଠାରେ ଆମେ ଦେଖିଲେ ଯେ ଶେଷରେ କିଏ ଏଠି ଅଛି ଶେଷରେ ଅ ଅଛି ଅକୁ ଶେଷରେ ଧରିବେ ନା କି ଶେଷରେ 'କୁ ଧରିବେ 'କୁ ଧରିବେ ନାହିଁ ଲ ଯଦି ସିଏ କେବଳ ଏହିପରି ଦେଖନ୍ତୁ ଯଦି ସିଏ ଏହିପରି ପ୍ରଶ୍ନରେ ହିଁ ଦେଇଥାନ୍ତା କମ୍ବଳ ଏହିପରି ଦେଇଥାନ୍ତା ତେବେ ଆମେ ଲରେ ହଳନ୍ତକୁ ହିଁ ଧରିଥାନ୍ତେ ଏବଂ ଯେହେତୁ ଲ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରେ ଅଛି ତାକୁ ବ୍ୟଞ୍ଜନ ବର୍ଣ୍ଣ ବୋଲି କହିଥାନ୍ତେ କିନ୍ତୁ ସିଏ ଲ ଦେଇନାହିଁ ସିଏ ହଳନ୍ତ ଦେଇନି ସିଏ ଲ ବୋଲି ଦେଇଛି ଏବଂ 'ର ଗଠନଟା କିପରି ହୋଇଛି ଏହିପରି ଭାବରେ ଲ ଯୁକ୍ତ ଅ ଭାବରେ ହୋଇଛି ତେଣୁ ଆମେ ଅକୁ ଶେଷ ବର୍ଣ୍ଣ ବୋଲି ଭାବିବା ଏବଂ ଅନ୍ୟପଟେ ଦ୍ୱିତୀୟ ପଦ ଳ ବିଷୟରେ ହୋଇଗଲା ଦ୍ୱିତୀୟ ପଦ ଆସନର ପ୍ରଥମ ଅକ୍ଷର ବା ପ୍ରଥମ ବର୍ଣ୍ଣ ଆ ଅଛି ଏବଂ ଆ ନିଜେ ଗୋଟିଏ ସ୍ୱର ବର୍ଣ୍ଣ ତେବେ ଏଠାରେ କାହାର କାହାର ମିଳନ ଘଟିଛି ପ୍ରଥମ ଅର ଏବଂ ଦ୍ୱିତୀୟ ଆର ଦେନ୍ ଆପଣ ମନେ ପକାଇବେ ପଢ଼ିଥିବା ସୂତ୍ରକୁ କ'ଣ ନା ଅଯୁକ୍ତ ଆ ମିଶିଲେ କ'ଣ ହୁଏ ଆ ହୁଏ ଆ ହୋଇଥାଏ ତେଣୁ ଏଠାରେ ଏହି ଆ ଟା କେଉଁଠି ଲାଗିବ ଆ ଆକାରରେ ଲାଗିବ ନାହିଁ ମାନେ ଏହିପରି ସନ୍ଧି ପଦ ମଧ୍ୟରେ ଆ ଲେଖାଯିବ ନାହିଁ କେବଳ ଆର କାର ମାନେ ଆର ମାତ୍ରା ଚିହ୍ନଟା ଆମେ ଜାଣିଛେ ସ୍ୱର ବର୍ଣ୍ଣର ପ୍ରତ୍ୟେକର ମାତ୍ରାର ଚିହ୍ନ ଅଛି କେବଳ ଅର ହିଁ ନାହିଁ ଯେଉଁ ଅ ଅଛି ତାର ମାତ୍ରାର ଚିହ୍ନ ନାହିଁ କିନ୍ତୁ ଆ ଇ ହର୍ଷଇ ଦୀର୍ଘଇ ହର୍ଷଉ ଦୀର୍ଘ ଏହି ସବୁଥିର ମାତ୍ରାର ଚିହ୍ନ ଅଛି କିନ୍ତୁ ଅର ନାହିଁ ତେବେ ଆର ମାତ୍ରାର ଚିହ୍ନ କ'ଣ ହୋଇଯିବ ଆକାର ହୋଇଯିବ ଏହି ଆକାରକୁ ଆମକୁ କେବେ କେତେବେଳେ ଦେବାର ଅଛି ପ୍ରଥମ ପଦର ଶେଷରେ କ'ଣ ହୋଇଗଲା କମ୍ବଳା ସନ ଠିକ ଅଛି ପ୍ରଥମ ପଦର ଶେଷ ବର୍ଣ୍ଣରେ ଆକାର ଲଗାଇବାର ଅଛି କମ୍ବଳା ସନ ଠିକ୍ ସେହିପରି ରବି ଇନ୍ଦ୍ର ରବି ବରେ ହର୍ଷୋଇ ଦିଆଯାଇଛି ଅର୍ଥାତ୍ ବ ହଳନ୍ତ ଏବଂ ଏଠାରେ କ'ଣ ଅଛି ସାନ ଇ ସାନ ଇ ଏବଂ ସାନ ଇ ଅଛି ସାନ ଇ ଗୋଟେ କେଉଁ ପଦ ସାନ ଇ ହେଉଛି ଗୋଟିଏ ସ୍ୱରବର୍ଣ୍ଣ ଗୋଟିଏ ସ୍ୱରବର୍ଣ୍ଣ ତେଣୁ ଗୋଟିଏ ସ୍ୱରବର୍ଣ୍ଣ ଅଛି ତା ପାଖରେ ଇନ୍ଦ୍ର ଇନ୍ଦ୍ରର ବା ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ମଧ୍ୟ ସାନ ଇ ବା ଗୋଟିଏ ସ୍ୱରବର୍ଣ୍ଣ ଅଛି ଏଠାରେ ମଧ୍ୟ ଦେଖିଲେ ପ୍ରଥମ ପଦର ଶେଷରେ ମଧ୍ୟ ଗୋଟିଏ ସ୍ୱରବର୍ଣ୍ଣ ଏବଂ ଦ୍ୱିତୀୟ ପଦର ଆରମ୍ଭରେ ମଧ୍ୟ ଗୋଟିଏ ସ୍ୱରବର୍ଣ୍ଣ ଅଛି ସାନ ଇ ସହିତ ସାନ ଇ ବା ହର୍ଷ ଇ ସହିତ ହର୍ଷ ଇ ଏଠାରେ ମିଶିଛି ତେଣୁ ଏଠାରେ କ'ଣ ରହିବ ଦୀର୍ଘ ଇ ରହିବ ବା ଆମର ବଡ଼ ଇ ଏହି ବଡ଼ ଇ ତ ଆମେ ଲେଖିବାନି ବଡ଼ ଇର ଚିହ୍ନ ଦେବା ମାତ୍ରାର ଚିହ୍ନ ତାହା ହେଉଛି ଦୀର୍ଘ ଇ ଏବଂ ତାହା କେଉଁଠାରେ ଲାଗିବ ପ୍ରତ୍ୟେକ ଚିହ୍ନ ଯାହାବି ସୃଷ୍ଟି ମାନେ ତିଆରି ହୋଇ ବାହାରେ ତାହା ପ୍ରଥମ ପଦର ଶେଷ ବର୍ଣ୍ଣରେ ଲାଗିବ ତେଣୁ ଏହି କାରଣରୁ ଏଠାରେ ରବିରେ ଯେଉଁ ହର୍ଷ ଥିଲା ସନ୍ଧି ପଦକୁ ଆସିବା ବେଳକୁ ତାହା ଦୀର୍ଘଇରେ ପରିଣତ ହୋଇଯାଇଛି କାରଣ ହେଉଛି ବ ଠାରେ ଅଛି ସାନ ଇ ଏବଂ ଇନ୍ଦ୍ରଠାରେ ମଧ୍ୟ ଅଛି ଇନ୍ଦ୍ରର ଆରମ୍ଭ ହୋଇଛି ସାନ ଇରେ ଏହି ଦୁଇ ଜଣଙ୍କର ମିଳନ ଘଟି କ'ଣ ସୃଷ୍ଟି ହୋଇଛି ବଡ଼ ଇ ବା ଦୀର୍ଘ ଇ କ୍ଲିୟର ଠିକ୍ ସେହିପରି ଗ୍ରାମ ଯୁକ୍ତ ଅଞ୍ଚଳ ଠିକ୍ ଅଛି ଗ୍ରାମର କ'ଣ ଅଛି ମ ଅଛି ମଟା କିପରି ତିଆରି ହେଉଛି ମ ହେଉଛି ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଯଦି ସ୍ୱର ବର୍ଣ୍ଣ ହୋଇଥାନ୍ତା ଆମେ ତାହାର ଆଉ ଦେଖନ୍ତୁ ଏଠି ଆସନରେ ଆ ଟା ଅଲରେଡ଼ି ଗୋଟେ ସ୍ୱରବର୍ଣ୍ଣ ତେଣୁ ଆମେ ତାକୁ ବ୍ରେକ୍ କଲେ ନାହିଁ ଭାଙ୍ଗିଲେ ନାହିଁ କିନ୍ତୁ ତା ଗଠନଟା ଦେଖିଲେ ନାହିଁ କିନ୍ତୁ ବ ହେଉ ବା ମ ହେଉ ଏସବୁ ହେଉଛି ଗୋଟିଏ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ସର୍ବଦା ସ୍ୱରବର୍ଣ୍ଣର ସାହାଯ୍ୟରେ ତିଆରି ହୋଇଥାଏ ତେଣୁ ଏଠାରେ କ'ଣ ଲେଖାଯାଇଛି ମ ଲେଖାଯାଇଛି ମ ମାନେ ମ ଯୁକ୍ତ ଅ ମ ତ ମ ତ ଅପଣଙ୍କୁ ଶୁଣାଯାଉଛି ଏବଂ ତାର ସୃଷ୍ଟି ବି ଗଠନ ବି କି ପରିଯାଇଛି ମ ହଳନ୍ତ ଯୁକ୍ତ ଅ ତ ମର ଶେଷ ବର୍ଣ୍ଣଟା କ'ଣ ଆସିଲା ଅ ଆସିଲା ମର ଶେଷ ବର୍ଣ୍ଣଟା ଅ ଆସିଲା ପ୍ଲସ୍ ଦ୍ୱିତୀୟ ପଦ କିଏ ଅଛି ଅଞ୍ଚଳ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣକୁ ସିଏ ଅଲରେଡ଼ି ସ୍ୱର ବର୍ଣ୍ଣ କରିଦେଇଛି ଅ ଏବଂ ଆମେ କ'ଣ ପଢ଼ିଥିଲେ ଅ ଆ ସହିତ ମାନେ ସରି ଗୋଟିଏ ଅ ଅନ୍ୟ ଏକ ଅ ସହିତ ମିଶିଲେ କ'ଣ ହୁଏ ଆ ହୁଏ ଅର୍ଥାତ୍ ଆର କାର ଲାଗିବ କେଉଁଠାରେ ଲାଗିବ ଠିକ୍ ସେହିପରି ଠିକ୍ ସେହିପରି ପ୍ରଥମ ପଦର ଶେଷ ବର୍ଣ୍ଣରେ ଲାଗିବ ଯାହାକି ଏଠାରେ ଲାଗିଛି ଠିକ୍ ଅଛି ଏହି ତିନୋଟି ଉଦାହରଣରୁ ଆମେ ଏହା ବୁଝିଲେ ଯେ ପୂର୍ବପଦର ଶେଷ ବର୍ଣ୍ଣ ଠିକ୍ ଅଛି ସ୍ୱର ବର୍ଣ୍ଣ ସହିତ ଯଦି ପରପଦର ଆରମ୍ଭ ବର୍ଣ୍ଣ ମଧ୍ୟ ଗୋଟିଏ ସ୍ୱର ହୋଇଥିବ ତେବେ ତାହାକୁ ଆମେ ସ୍ୱର ସନ୍ଧି ବୋଲି କହିବା ଠିକ୍ ଅଛି ପୁଣି ଥରେ ଗୋଟିଏ ଏକ୍ଜାମ୍ପଲ ଗୋଟେ କେବଳ ଆମେ ଲେଖିଲେଖି ଯିବା ଦେଖନ୍ତୁ କମ୍ବଳ ୟ ଯୁକ୍ତ ଅ ଲେଖିଲେ ତ କମ୍ବଳରେ ଆମର ଅ ଅଛି ଯୁକ୍ତ କାହା ସହିତ ହୋଇଛି ଆ ସହିତ ହୋଇଛି ତେଣୁ ଏଠାରେ ଆକାର ତିଆରି ହେଲା ଠିକ ସେହିପରି ରବି ଇ ହୋଇଛି ମାନେ ସାନ ଇ ପ୍ଲସ୍ ଇନ୍ଦ୍ର ଇ ମଧ୍ୟ ସାନ ଇ ତେଣୁ ଏଠାରେ ବଡ଼ ଇ ଦୀର୍ଘ ଇ ହେଲା ଗ୍ରାମ ଏଠାରେ ମଧ୍ୟ ଗ୍ରାମ ମର କିପରି ଗଠନ ହୋଇଛି ମ ହଳନ୍ତ ଅ ଦ୍ୱାରା ଗଠିତ ହୋଇଛି ତେଣୁ ଏଠାରେ ମ ର ଶେଷ ବର୍ଣ୍ଣଟି କ'ଣ ରହିବ ଅ ରହିବ ଏବଂ ଦ୍ୱିତୀୟ ପଦ ଅଞ୍ଚଳର ପ୍ରଥମ ଅକ୍ଷରଟି କ'ଣ ଅଛି ଅ ଅଛି ତେଣୁ ଗୋଟିଏ ଏଠାରେ ମାନେ ଅ ଆଉ ଅ ମିଶି କ'ଣ ହୋଇଛି ଏଠାରେ ଆ ଅର୍ଥାତ୍ ଆର କାର ଆର ମାତ୍ରା ଏଠାରେ ଦେଖନ୍ତୁ ଲକ୍ଷ୍ୟ କରନ୍ତୁ ପ୍ରଥମ ପଦ ସ୍ ଅ ଆ ଇ ଇ ଇ ଇ ଇ ଇ ଅ ଛଅଟି ଯାକ ଏଠାରେ ସ୍ୱର ବର୍ଣ୍ଣ ମାନେ ଅର୍ଥାତ୍ ତିନୋଟି ଯାକ ଉଦାହରଣରେ ପ୍ରଥମ ବର୍ଣ୍ଣ ଏବଂ ଶେଷ ବର୍ଣ୍ଣ ଦୁଇଟିଯାକ ବର୍ଣ୍ଣ ସ୍ୱରବର୍ଣ୍ଣ ଯେଉଁ ସନ୍ଧିରେ ଦୁଇଟିଯାକ ସ୍ୱର ବର୍ଣ୍ଣ ଥିବ ଆମେ ତାକୁ ସ୍ୱର ସନ୍ଧି ବୋଲି କହିବା ଦୁଇଟିଯାକର ଅର୍ଥାତ୍ ପ୍ରଥମ ପଦର ଶେଷ ବର୍ଣ୍ଣ ଏବଂ ଦ୍ୱିତୀୟ ପଦର ଆରମ୍ଭ ବର୍ଣ୍ଣ ଦୁଇଟିଯାକ ଯଦି ସ୍ୱର ବର୍ଣ୍ଣର ମିଳନ ଘଟିଥିବ ତେବେ ଆମେ ତାକୁ ସ୍ୱର ସନ୍ଧି ବୋଲି କହିବା ଠିକ୍ ଅଛି ଏହାର ରିଲେଟେଡ଼ ବହୁତ ଏକ୍ଜାମ୍ପଲ ଆପଣଙ୍କୁ ପି ଡ଼ିଏଫ୍ରେ ମିଳିବ ଠିକ୍ ସେହିପରି ନେକ୍ସଟ୍ ଦେଖିବା ବ୍ୟଞ୍ଜନ ସନ୍ଧି କ'ଣ ଦେଖନ୍ତୁ ବ୍ୟଞ୍ଜନ ସନ୍ଧି ଦିଖ ପ୍ଲସ୍ ଅନ୍ତ ଦେଇଛି ଏଠାରେ ଯଦି ଦିକ ଦେଇଥାନ୍ତା ଦିକ ଦେଇଥାନ୍ତା ତେବେ ମନେ ରଖନ୍ତୁ ମୁଁ କହିଥାନ୍ତି ଯେ କୁକ୍ତ ଅ ଅଛି ଦିକଟା କିପରି ଗଠିତ ହୋଇଥିବ କ ଯୁକ୍ତ ଅକୁ ନେଇକି ତେଣୁ ଏଠାରେ ପ୍ରଥମ ପଦର ଶେଷ ବର୍ଣ୍ଣଟା କ'ଣ ଅଛି ଅ ଅଛି ବୋଲି ମୁଁ କହିଥାନ୍ତି କିନ୍ତୁ ଏଠାରେ କ'ଣ ଦେଇଛି କେବଳ କ ହିଁ ଦେଇଛି ଦିକ୍ ବୋଲି ଦେଇଛି ତେଣୁ ଏହାର ଶେଷ ପଦଟା କ'ଣ ରହିବ ଶେଷ ବର୍ଣ୍ଣଟା କ'ଣ ରହିବ କ ହିଁ ରହିବ ଆଉ ଅ ହେବ ନାହିଁ ବୁଝିପାରିଲେ ଯଦି ଏଠାରେ ଦି କ ବୋଲି ଦେଇଥାନ୍ତା ତାହେଲେ ଆମେ କର ଶେଷ ବର୍ଣ୍ଣ ଅ ବୋଲି ଧରିଥାନ୍ତି କିନ୍ତୁ ଏଠି ସିଏ ହଳନ୍ତ ଦେଇ ୟାକୁ ହିଁ ଶେଷ କରିଦେଇଛି ଦିକ୍ରେ ହିଁ ସେ ଶେଷ କରିଦେଇଛି ତେଣୁ ଏଠାରେ କ'ଣ ରହିବ କଳନ୍ତ ଯୁକ୍ତ ଅନ୍ତ ଦ୍ୱିତୀୟ ପଦର ଆରମ୍ଭ ପଦ କ'ଣ ଦେଇଛି ଅ ହେଉଛି ଗୋଟିଏ ସ୍ୱର ବର୍ଣ୍ଣ ତେଣୁ ଏହାର ଗଠନ ପ୍ରଣାଳୀ ଆମକୁ ଦେଖିବାକୁ ପଡ଼ିବ ନାହିଁ ଏଠାରେ ଦେଖନ୍ତୁ କ ଆଉ ଅ এই দুইটি যাক মিশি কণ হয়ে যখন ক হয়ে য ঠিক আছে ঠিক সেইপর মুজাম্পল কী দিগন্ত হয়েছি টিকিট একসেপশনস অনেক এই উদাহরণে কিন্তু একসেপশ আমি আগুক কবি আপনার কিন্তু এটি আপনার কোণ কে চেষ্টা করছি ব্যঞ্জন সন্ধ্যা তাহা বুঝবো চেষ্টা করতো অন্যটি দেখুন জয়ত জয়ত্রে মধ্য তখন সেটা মানে এর গঠন করা যায় না তে হি রখা যাই যদি কমপ্লিট ত বলেলেখা যাই আমি এর গঠন ত প্লস অ করে এবং কাহ কু ধর কিন্তু এখানে কেবল ত কু হি লেখা যাই অর্থাৎ এত সরিযাই তে এখানে আমি কো ধরবা তো হি ধরবা কাহ সহ যুক্ত অুক্ত অুক্ত অ সহিত ଠିକ୍ ଅଛି ଯୁକ୍ତ ଅଛି ର ଗଠନଟା ଯଦି ଏଠାରେ ମାନେ ଏଠାରେ ତ ରରେ ହଳନ୍ତ ଦେଇନି ନା ଏଠାରେ କେବଳ ର ବୋଲି ଦେଇଛି ଏହି ରର ଗଠନ ଆମେ କରିପାରିବା ର ଯୁକ୍ତ ଅ ଠିକ ଅଛି କିନ୍ତୁ ଏଠାରେ ର ଟା ଶେଷ ପଦ ନୁହଁ ଆରମ୍ଭ ପଦ ତ ଆରମ୍ଭ ସିଏ କାହା ଦ୍ୱାରା ହୋଇଛି ଆରମ୍ଭ ଏଠାରେ ସିଏ র হি হয়েছি রেখা পরে হি আ লেখিছি যদি র র শেষক ধরব থা আ শেষক ধর থে কিন্তু আমি কম পূর্ব পড়ি আসছে বর্তমান পর্যন্ত দ্বিতীয় পদর প্রথম কু প্রথম বর্ণ আরম্ভ বর্ণকু ধরবা যে আমি র েখিল তার গঠনটা কিপর আরম্ভ হয়েছে রঠনটা কিপর রযুক্ত অ এইপর স ঠিক আছে র দেনি র ର ଦେଇଛି ମାନେ ଆମେ ଗଠନ କରିପାରିଲେ ଗଠନ କରିଲେ ଆରମ୍ଭରେ କିଏ ଅଛି ର ଅଛି ହଳନ୍ତ ତେଣୁ ଏଠାରେ ଆମେ ରକୁ ହିଁ ଧରିବା ହଳନ୍ତକୁ ହିଁ ଧରିବା ଠିକ ଅଛି ଏଠାରେ ଦେଖନ୍ତୁ ବ୍ୟଞ୍ଜନ ସନ୍ଧି କ'ଣ ହେବ ଯେତେବେଳେ ମଧ୍ୟ ପ୍ରଥମ ପଦର ଶେଷ ବର୍ଣ୍ଣ ବା ଦ୍ୱିତୀୟ ପଦର ଆରମ୍ଭ ବର୍ଣ୍ଣ ଏଠାରେ କଡ଼ା ହେଉଛି ଗୋଟେ ବ୍ୟଞ୍ଜନ ବର୍ଣ୍ଣ କିନ୍ତୁ ଅ ହେଉଛି ଗୋଟେ ସ୍ୱରବର୍ଣ୍ଣ ଠିକ୍ ଅଛି ଏଠାରେ କାହାର କାହାର ମିଳନ ଘଟିଛି ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ପୂର୍ବରୁ ଯେଉଁ ଆମେ ସ୍ୱରବର୍ଣ୍ଣ ପଢ଼ୁଥିଲେ ଏଠାରେ କ'ଣ ପଡ଼ିଥିଲା ସ୍ୱରବର୍ଣ୍ଣର ମାନେ ପ୍ରଥମ ପଦର ଶେଷ ବର୍ଣ୍ଣ ମଧ୍ୟ ସ୍ୱର ଦ୍ୱିତୀୟ ପଦର ଆରମ୍ଭ ବର୍ଣ୍ଣ ମଧ୍ୟ ସ୍ୱର ଉଭୟ ସ୍ୱର ସ୍ୱର ଥିଲେ ଯେଉଁ ସନ୍ଧିଟି ତିଆରି ହେବ ସେ ହେବ ସ୍ୱର ସନ୍ଧି ବ୍ୟଞ୍ଜନ ସନ୍ଧିରେ କ'ଣ ଏଠାରେ ଗୋଟିଏ ବ୍ୟଞ୍ଜନ ପ୍ରଥମଟି ବ୍ୟଞ୍ଜନ ଦ୍ୱିତୀୟଟି ସ୍ୱର ଦେଇଛି ବା ପ୍ରଥମଟି ସ୍ୱର ପ୍ରଥମଟି ସ୍ୱର ହୋଇପାରିବନି ଠିକ୍ ଅଛି ପ୍ରଥମଟି ସ୍ୱର ହୋଇପାରିବ ନାହିଁ ସ୍ୱର ବର୍ ବ୍ୟଞ୍ଜନ ବର୍ଣ୍ଣ ସହିତ ତା'ପରେ ଦ୍ୱିତୀୟ ପର ପଦର ସ୍ୱର ବର୍ଣ୍ଣ ହେବ ବା ଏଠାରେ ଯଦି ଆମେ ଦୁଇ ନମ୍ବରକୁ ଦେଖିବା ତ ହେଉଛି ବ୍ୟଞ୍ଜନ ବର୍ଣ୍ଣ ତାହା ସହିତ କାହାର ମିଳନ ଘଟିଛି ର ହେଉଛି ବ୍ୟଞ୍ଜନ ବର୍ଣ୍ଣ ଏହି ସମସ୍ତ ଡିଟେଲ୍ସ ପଢ଼ିବା ପରେ ଆମେ ଜାଣିଲେ ଯେ ଯଦି ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସହିତ গোটি ব্যঞ্জন বৰ্ণ সৈতে স্বৰ বৰ্ণৰ মিলন ঘটিব বা ব্যঞ্জন বৰ্ণ সৈতে ব্যঞ্জন বৰ্ণৰ মিলন ঘটিব তেতিয়া আমি তাক ব্যঞ্জন সন্ধি বুলি কয় ঠিক আছে তো ইয়াক ক্লিন কৰকি আম ব্লক বোৰ্ড কু পুৰে গোটেই চিম্পল দেখিদাবা দেখোন মই আম বোৰ্ডু ক্লিন কৰি চাৰিছে বৰ্তমান লেখিবা দিক কণ অৱ এই কেৰৰ বৰ্ণ ବ୍ୟଞ୍ଜନ ବର୍ଣ୍ଣ ଯୁକ୍ତ ଯୁକ୍ତ କ'ଣ ଅଛି ଅ ଅ କେଉଁ ପ୍ରକାରର ବର୍ଣ୍ଣ ସ୍ୱର ବର୍ଣ୍ଣ ଯେତେବେଳେ ମଧ୍ୟ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସହିତ ଗୋଟିଏ ସ୍ୱର ବର୍ଣ୍ଣର ମିଳନ ଘଟିବ ତାହେଲେ ତାକୁ ଆମେ ବ୍ୟଞ୍ଜନ ସନ୍ଧି ବୋଲି କହିବା ଠିକ୍ ସେହିପରି ତ ହେଉଛି ବ୍ୟଞ୍ଜନ ବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ସହିତ ର ମଧ୍ୟ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣର ହିଁ ମିଳନ ଘଟିଛି ତେଣୁ ଦ୍ୱିତୀୟ ସୂତ୍ର କ'ଣ ଆମର ଆସିଲା ଯେ ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱର ବର୍ଣ୍ଣ ହେଉ ବା ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ହେଉ ମିଶିଲେ କ'ଣ ସୃଷ୍ଟି ହେବ ବ୍ୟଞ୍ଜନ ବର୍ଣ୍ଣ ସୃଷ୍ଟି ହେବ ତେଣୁ ଏହାର ଡେଫିନେସନ୍ସରେ ଆମେ କ'ଣ କହିପାରିବା ଯେ ଯେଉଁ ସନ୍ଧିରେ ପ୍ରଥମ ପଦର ଶେଷ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଦ୍ୱିତୀୟ ପଦର ଆରମ୍ଭ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣ ସହିତ ମିଳନ ଘଟି ଯେଉଁ ସନ୍ଧି କରିଥାଏ ତାହାକୁ ଆମେ ବ୍ୟଞ୍ଜନ ସନ୍ଧି ବୋଲି କହୁ ବର୍ତ୍ତମାନ ଦେଖିବା ବିସର୍ଗ ସନ୍ଧି କେତେ ପ୍ରକାରର ସନ୍ଧି ବିଷୟରେ ଆମେ ପଢ଼ିଥିଲେ ତିନି ପ୍ରକାରର ସନ୍ଧି ବିଷୟରେ ପଢ଼ିଥିଲେ କ'ଣ କ'ଣ ସ୍ୱର ସନ୍ଧି ବ୍ୟଞ୍ଜନ ସନ୍ଧି ଆମେ ପଢ଼ି ସାରିଲେ ସ୍ୱର ସନ୍ଧି କ'ଣ ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନ ଏଇ ଯେଉଁ ଦୁଇଟି ଲେଖିଲି କାହାର ଦୁଇଟି ପ୍ରଥମ ପଦର ଶେଷ ବର୍ଣ୍ଣ ଏବଂ ଦ୍ୱିତୀୟ ପଦର ଆରମ୍ଭ ବର୍ଣ୍ଣ ସେ ଦୁଇଟାରେ ଆମେ ତାହାର ମିଳନକୁ ଆମେ କରୁଛୁ ପଢ଼ୁଛି କାରଣ ଆମର ପ୍ରଥମ ସନ୍ଧିର ଡେଫିନେସନ୍ ହିଁ କ'ଣ ଅଛି ପୂର୍ବପଦର ଶେଷ ବର୍ଣ୍ଣ ପରପଦର ପ୍ରଥମ ବର୍ଣ୍ଣ ଏହି ଦୁଇଟି ବର୍ଣ୍ଣକୁ ହିଁ ଆପଣ ଦେଖିବେ ଏଠି ଯଦି ପୂର୍ବପଦ ଶେଷ ପଦ କହୁଛି ଜମାରୁ ମଧ୍ୟ ପଦକୁ ଧରିବେ ନାହିଁ ପଦର ବର୍ଣ୍ଣକୁ ଧରିବେ ତା'ର ଗଠନଟିକୁ ଧରିବେ ଠିକ୍ ସେହିପରି ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱର ବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ହେଲେ ତାକୁ ଆମେ ବ୍ୟଞ୍ଜନ ସନ୍ଧି ବୋଲି କହିବା ବର୍ତ୍ତମାନ ଆମେ ଯାହା ଗୋଟିଏ ରହିଯାଇଛି ତାହା ବିଷୟରେ ପଢ଼ିବା ତାହା ହେଉଛି ବି ସର୍ଗ ସନ୍ଧି ବି ସର୍ଗ ସନ୍ଧି କ'ଣ ଚାଲନ୍ତୁ ପଢ଼ିବା ଦେଖନ୍ତୁ ବି ସର୍ଗ ସନ୍ଧି ପଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ କହିବି ବି ସ୍ୱର୍ଗଟି କିପରି ତିଆରି ହୁଏ ଠିକ୍ ଅଛି ଏଠି ଦେଖନ୍ତୁ ପ୍ରାତର ବୋଲି ଦିଆଯାଇଛି ପ୍ରାତର କ'ଣ ହୋଇଗଲା ପ୍ରାତଃ ପ୍ରାତର प्रात ह ठीक से दूर दु दू मनस मन तेजस तेज हनेक अच्छी आारिपाटी कतोटी मुझे पी डी एफ्रेसी देखिए से ही आप एक्जाम पचार एक्से कि पचार ना देखु रे रणंद एवं स्रे हलत आसुच्छे से आमर विसर्ग हो अर्थात ପ୍ରଥମ ପଦର ଶେଷରେ ର ଥିବ ର ରେ ହଳନ୍ତ ବା ପ୍ରଥମ ପଦର ଶେଷରେ ସରେ ହଳନ୍ତ ଥିବ ତେବେ ସେହି ପ୍ରଥମ ପଦ ପରେ ହିଁ ଆମେ ବିସର୍ଗ ଚିହ୍ନଟି ଦେଉ ଏକ୍ଜାମ୍ପଲ ଦେଖନ୍ତୁ ନିରୀକ୍ଷଣ ଏକ୍ଜାମ୍ପଲ୍ ହେଉଛି ନିରୀକ୍ଷଣ ନିରୀକ୍ଷଣଟି କିପରି ହୋଇଥିବ ନିର୍ ଯୁକ୍ତ ଇକ୍ଷଣ ନିର୍ ଯୁକ୍ତ ଇକ୍ଷଣ ଏହି ନିର୍ଯୁକ୍ତ ଇକ୍ଷଣରେ ଯଦି ଆପଣ ଦେଖିବେ ପ୍ରଥମ ପଦର ଶେଷରେ କ'ଣ ଅଛି ରରେ ହଳନ୍ତ ତେଣୁ ଏଇଟା କ'ଣ ହୋଇଯିବ ବି ସ୍ୱର୍ଗ ହୋଇଯିବ ଆମେ ଏଠାରେ କ'ଣ ପଢ଼ିଲେ ରରେ ହଳନ୍ତ ହେଉ ବା ସରେ ହଳନ୍ତ ହେଉ ଏ ଦୁଇଟି ମଧ୍ୟରୁ କୌଣସି ଠିରେ ହଳନ୍ତ ହେଲେ ଆମେ ତା ପାଖରେ ତା'ର ପରିବର୍ତ୍ତେ ହଳନ୍ତ ପରିବର୍ତ୍ତେ ଆମେ କ'ଣ ଲଗାଇବା ବି ସ୍ୱର୍ଗଟିକୁ ଲଗାଇବା ତେଣୁ ଏଠାରେ ଏବଂ କେଉଁଠାରେ ବି ସ୍ୱର୍ଗ ଲଗାଇବା ৰ কাটিকি বিসৰ্গ লগাই মানে কেৱল ৰ ৰ হলন্তু কাটিকি বিসৰ্গ লগা নুহ ৰ লেখিকি অৰ্থাৎ প্ৰা ত ৰ এইপৰি লেখিবা নুহ কমপ্লিট সেই ৰ কু কাটিবা কমপ্লিট সেই ছটিবা ঠিক আছে তাৰ পূৰ্ব অক্ষৰস প্ৰাত অক্ষৰশ মনহ এইপৰি ভাৱে বা তেজ হ ଦୁହୁ ଏହିପରି ଭାବରେ ସେହି ସମ୍ପୂର୍ଣ୍ଣ ର ସକୁ କାଟି ତା ବଦଳରେ ବିସର୍ଗ ଚିହ୍ନ ଦେବା ତେଣୁ ଏଠାରେ ର ବଦଳରେ କ'ଣ ଦିଆଯାଇଛି ବି ସର୍ଗଚିହ୍ନ ନି ହିଁ ଦିଆଯାଇଛି ତେଣୁ ନିରୀକ୍ଷଣର ପ୍ରକୃତ ସନ୍ଧି ବିଚ୍ଛେଦ ହେବ ନି ହି ଯୁକ୍ତ ଇକ୍ଷଣ ଯେହେତୁ ଏଠାରେ ବି ସର୍ଗ ଚିହ୍ନ ଲାଗିଛି ଏହାକୁ ଆମେ ବି ସର୍ଗସନ୍ଧି ବୋଲି କହୁ

କେଉଁଠି ଲାଗିବ ମନ ପାଖରେ ବିସର୍ଗ ଲାଗିବ ମନଯୁକ୍ତ ତାପ ଇଜ୍ ଇକ୍ୱାଲ ଟୁ ମନସ୍ତାପ ତେଣୁ ମୁଁ ପୁଣି ଥରେ ଅଧିକ କହୁଛି ଏଠାରେ ଏଠାରେ ନିରୀକ୍ଷଣର ପ୍ରକୃତ ସନ୍ଧିବିଚ୍ଛେଦ ହେଉଛି ନିହିଯୁକ୍ତ ଇକ୍ଷଣ ମନସ୍ତାପର ପ୍ରକୃତ ସନ୍ଧିବିଚ୍ଛେଦ କ'ଣ ହେଉଛି ମନଯୁକ୍ତ ତାପ ଠିକ ଅଛି ବର୍ତ୍ତମାନ ଦେଖନ୍ତୁ ଏହା ପଢ଼ିବା ପରେ ଯେଉଁ କ୍ୱଶ୍ଚିନ୍ ଆମେ ଦେଖିଥିଲେ ଏହା ଆମର ସୂତ୍ର ପକାଇ କରିବାକୁ ଚେଷ୍ଟା କରିବା ହିମ ମ ଅଛି ତାମାନେ ମ ଯୁକ୍ତ ଅ କ'ଣ ଅଛି ଶେଷ ପଦରେ ଅ ଅଛି ତେଣୁ ଆମେ ଏଠାରେ ଶେଷରେ ମ ନ ଧରି ଅ ଧରିବା ଠିକ ଅଛି ପ୍ଲସ୍ ଆଳୟ ଆଳୟରେ କ'ଣ ଅଛି ଆ ଯିଏକି ନିଜେ ଗୋଟିଏ ସ୍ୱର ବର୍ଣ୍ଣ ଏବଂ ସ୍ୱର ବର୍ଣ୍ଣ ଥିଲେ ତା'ର ଗଠନ ବାହାର କରିବା ଆବଶ୍ୟକ ନାହିଁ କ'ଣ ମିଶିଛି ଅ ଆଉ ଆ ଅ ମିଶିଲେ ଆକାର ଲାଗେ କେଉଁଥିରେ ଲାଗେ ପୂର୍ବ ପଦରେ ଆକାରଟି ଲାଗେ କେଉଁଥିରେ ଲାଗେ ପୂର୍ବ ପଦରେ ଆକାରଟି ଲାଗେ ତେଣୁ ଏଠାରେ କ'ଣ ହେବ ପଦଟି ହିମାଳୟ ଯେହେତୁ ହରେ ହର୍ଷ ଅଛି ତେଣୁ ଏଠାରେ ଆନ୍ସର୍ଟି ଆମର ହେବ ଅପସନ୍ ଏ ହିମାଳୟ ଠିକ୍ ଅଛି ଠିକ୍ ସେହିପରି ହିମାଳୟ ଏବେ ଦେଖନ୍ତୁ ଯେତେବେଳେ ମଧ୍ୟ ଏହିପରି ସନ୍ଧି ପଦ ଦେଇଥିବ ସନ୍ଧି ବିଚ୍ଛେଦ କରିବାକୁ କହିଥିବ ସେତେବେଳେ କ'ଣ ଚିନ୍ତା କରିବେ ଏଠି ମୁଁ ଆପଣଙ୍କୁ କହିଲି ଆନ୍ସରଟି ତ ଆମର ହିମଯୁକ୍ତ ଆଳୟ ଅପସନ୍ ଥ୍ରୀ ହେବ ଆମେ ଜାଣିସାରିଲେ ତେବେ ଅପସନ୍ ଏ କ'ଣ ପାଇଁ ହେବନି ଯେତେବେଳେ ମଧ୍ୟ ଆମେ ଗୋଟିଏ ସ୍ୱର ସନ୍ଧି ଆମର ତିଆରି ହୋଇଥାଉଛି ସେହି ସ୍ୱର ସନ୍ଧିରେ ଯେଉଁ ସନ୍ଧି ବିଚ୍ଛେଦ ଥାଏ সে দুইটি পদ পূর্ব পূর্বপদ এবং পরপদ এই পদ এবং পরপদ উভয়ের কিছি না কিছু অর্থ সার্থক অর্থ থিবক থাকব সার্থক অর্থ অর্থাৎ তার কিছু গোটে অর্থ বিনা অর্থ বালা যদি পদ আছে তেমনি তাহা চুজ করিবে নাহি। যদি আপনার এইভাবে ভাবে না তাহলে আপনার চুজ করা ইজি রকম হিমা যুক্ত অলয়। না হিমা অলয়। ର କିଛି ମିନିଙ୍ଗ୍ ନାହିଁ ହି ମଳୟ ମଳୟର ଆହୁରି ମିନିଙ୍ଗ୍ ଅଛି ଯେ ଆମେ କହୁଛେ ମଳୟ ପବନ କିନ୍ତୁ ହିର କ'ଣ ଅର୍ଥ ହିମଯୁକ୍ତ ଆଳୟ ହିମର ଅର୍ଥ ହେଉଛି ବରଫ ଏବଂ ଆଳୟର ଅର୍ଥ ହେଉଛି ଗୃହ ବା ଘର ତେଣୁ ଦୁଇଟିଯାକରେ ଏଠାରେ ଦୁଇଟିଯାକ ପଦର ମାନେ ଅର୍ଥ ଅଛି ତେଣୁ ହିମ ହେଉଛି ବରଫ ଆଳୟ ହେଉଛି ଘର ଅର୍ଥାତ୍ ବରଫର ଘର କାହାକୁ କୁହାଯାଏ ହିମାଳୟକୁ ବରଫର ଘର କୁହାଯାଏ ଠିକ୍ ସେହିପରି ହିମ ଅପସନ୍ ଫୋର୍ ଦେଖନ୍ତୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ ହିମ ଏଠାରେ ମଧ୍ୟ ହିମର କ'ଣ ଅଛି ମିନିଙ୍ଗ୍ ଅଛି ବରଫ କିନ୍ତୁ ଦ୍ୱିତୀୟରେ ଯେଉଁ ଦେଇଛି ଅଳୟ ଏବଂ ଅଳୟର ମିନିଙ୍ଗ୍ ନାହିଁ ତେଣୁ ଏହି ଦୃଷ୍ଟିରୁ ମଧ୍ୟ ଦେଖିବାକୁ ଚେଷ୍ଟା କରିବେ ଯଦି କୌଣସି ସ୍ୱର ବର୍ଣ୍ଣର ବିଚ୍ଛେଦ ହୋଇଛି সন্ধি সন্ধিবিচ্ছেদ করা যাইপর ভাবে পচার স্বর স্বর পদটি দিয়েছি এবং তাহার কখন দিয়েছি সন্ধি সন্ধিবিচ্ছেদটি দিয়েছি তেমন এটি আপনার দেখবে দুইটি যাক পদর কিছু মিনিং রয়েছে না যদি মিনিং অেত তাহা হয়ে পে চেষ্টা করবে সেই মান ভিতরে মনে কর দুইটি আসলা ঠিক আছে দুইটি আসিলা সেইপর মিনিং বাহার করতে দুইটি যাক পদর অর্থ থাকি অপশন আপনার লাগলা এপরে আপনার চুজ করবে নিজের সূত্র পকাইবে এবং দেখবেসর বাহার করা চেষ্টা করবে যেত নেক্সট কোশ্চিন করা অভিয়সলি আমার সন্ধি রূড়ি এইসব কিন্তু পুড়িথার আসব সন্ধি উপরে কিছু এক কোশ্চিন আসব ফিফটি মার্ক মধ্যে দেখুন এ রিলেটেড স্বর সন্ধি বি মানে আমার ব্যঞ্জন সন্ধি বিসর্গ সন্ধি এই সমস্ত সন্ধি রিলেটেড আপনার রুল ওয়াইজ পিডিএফে মিলে কিন্তু পি ডিএফটা মিলে আজকে লেট হব যেহেতু টিকি অধিকা আছে পিডিএফ রেডি না পি ডিএফ করে আজ আফটারনুন্ ইভিনিং সুন্দর আপনার সেণ করে দেবি সো ডো ওয়ারি অবাউট দ্যাট ডোঁট ওয়ারি অবউট পিডিএফ ওকে যাতে এবং এই ক্লাসটি কে পুথ দেখেষ্টা করুন দুই গোটিয়ে থর দুইথর দেখিলা পরে হি আপনার মনে রক্ষিপারে বা বুঝিপারে जो कौन डाउट रही डाउट सेशन सेसन पचारे थैंक यू